ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ଆପଣମାନେ ଯଦି ଶୀତ ଋତୁରେ କୁଆଡ଼େ ବୁଲିବାକୁ ଯିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ କାଶ୍ମୀର ଆସିବା ପାଇଁ ବିଲକୁଲ ଭୁଲିବେନି, କାରଣ ଏଠି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖିବା ପାଇଁ, ଯେଉଁଗୁଡ଼ାକ ଥରେ ଆସିଲେ ଆପଣ ଏ ଜାଗାରୁ ଯିବାକୁ ହିଁ ଚାହିଁବେନି। ଆପଣମାନେ ଜାଣିଥିବେ ଯେ କିଛି ବର୍ଷ ପୂର୍ବରୁ ଫେବୃଆରୀ 14 ତାରିଖ ଦିନ କେମିତି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଆଉ କିଛି ଯବାନ ଆମର ଶହୀଦ ହେଇଯାଇଥିଲେ। ସିଏ ବି ସେଇ ଫେବୃଆରୀ ମାସ ଥିଲା। କିନ୍ତୁ 370 ହଟିବା ପରେ ଏଠିକି ବୁଲିବାକୁ ଆସିବା ସତରେ ବହୁତ ସେଫ୍ ହେଇଯାଇଛି। ସେଥିପାଇଁ ମୁଁ thanks ଜଣେଇବି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ। କେବଳ ତାଙ୍କ ପାଇଁ ହିଁ ଆମେ ଆଜି ଏଠି ସେଫ୍ଲି ବୁଲି ପାରୁଛୁ। ନର୍ମାଲି ଆମେ ଜାଣିଛେ ଯେ ଯଦି ସ୍ନୋଫଲ୍ ଦେଖିବାର ଅଛି, ବରଫ ଦେଖିବାର ଅଛି, ଆମେ ମନାଲି ଯିବା ପାଇଁ ପ୍ରିଫର୍ କରୁ ଇନଷ୍ଟେଡ୍ ଅଫ୍ କାଶ୍ମୀର। କିନ୍ତୁ 370 ହଟିବା ପରେ ବହୁତ ସାରା ଜିନିଷ ବଦଳି ଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏଠାକାର ହାଉସ୍ ବୋଟ୍। ଏଠି ପାଣି ଭିତରେ ପାଖାପାଖି 1200ରୁ ଅଧିକ ହାଉସ୍ ବୋଟ୍ ଅଛି। ଯଦି କିଏ ବର୍ଥଡେ କିମ୍ବା କୌଣସି ପ୍ରକାର ସେଲିବ୍ରେସନ୍ ପାଇଁ ଚାହୁଁଛନ୍ତି ନା ଏଠି, ତ ଏମାନେ ଆସିକି ଏଠି ସେଲିବ୍ରେଟ୍ କରନ୍ତି। ତ ଆମର ଗୋଟେ ଦିନ ପାଇଁ ବୁକ୍ ଥିଲା। ଆମ ହାଉସ୍ ବୋଟ୍ର ନାଁ ଥିଲା ରବିନହୁଡ୍, ଯେଉଁଟାକି ଆମର ଗୋଟେ ଦିନ ପାଇଁ ବୁକ୍ ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପୁରା ଭିତରେ କେମିତି ଦେଖାଯାଉଛି। ୱାଓ, ଜଷ୍ଟ ଏଣ୍ଟ୍ରି କଲାବେଳକୁ ଏଠି ସୋଫା ପଡ଼ିଛି, ତାପରେ ଟିଭି ବି ଅଛି। ଆପଣ ଆରାମସେ ବସିକି ଟିଭି ଦେଖିକି ଏଠି ଖାଇପାରିବେ। ତାପରେ ଆଗକୁ ଗଲାବେଳକୁ ଡାଇନିଂ ଟେବଲ୍ ଅଛି। ଚାଲନ୍ତୁ, ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ରୁମ୍ ଗୁଡ଼ାକ କେମିତି ଦେଖାଯାଉଛି। ଏଇପଟେ ଗଲେ ରୁମ୍ ଗୁଡ଼ାକ ଅଛି। ଚାଲନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଅଛି ବେସିନ୍। ତାପରେ ଏଇଠି ପାହାଚ ଅଛି, ଯେଉଁଟାକି ସେମାନେ ୟୁଜ୍ କରନ୍ତି ଯେତେବେଳେ ବରଫ ଅଧିକ ହେଇଯାଏ, ସେଇଟା ଉପରୁ ଯାଇକି ସେମାନେ କ୍ଲିନ୍ କରିବା ପାଇଁ ହାଉସ୍ ବୋଟ୍ଟାକୁ। ତାପରେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବେଡ଼ରୁମ୍। ବେସିନ୍ ଦେଖିଲେ, ଉପରକୁ ଯିବା ପାଇଁ ପାହାଚ ବି ଦେଖେଇଦେଲି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ରୁମ୍ ଗୁଡ଼ାକ। ଆମର ଦୁଇଟା ରୁମ୍ ବୁକ୍ ଥିଲା। ଏଇଟା ହେଉଛି ଫାର୍ଷ୍ଟ ରୁମ୍। ଏଇ ରୁମ୍ ଭିତରେ ଅଛି ଗୋଟେ ବେଡ୍, ତା ସହିତ ଗୋଟେ ସୋଫା। କାଶ୍ମୀରରେ କେତେ ଅଧିକ ଶୀତ ହୁଏ, ଆପଣ ତ ଭଲରେ ଜାଣିଥିବେ। ସେଥିପାଇଁ ସବୁ ରୁମ୍ରେ ଅଛି ରୁମ୍ ହିଟର। ଏବେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ, ୱାସରୁମ୍। ଏଇଠି ଅଛି ଆମର ଡ୍ରେସିଂ ଟେବଲ୍, ତା ସହିତ ଲେଫ୍ଟ ସାଇଡ଼୍ରେ ଅଛି ଆମର ୱାସରୁମ୍। ଦେଖନ୍ତୁ। ତାପରେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆଉ ଗୋଟେ ରୁମ୍। ଆମର ଦୁଇଟା ରୁମ୍ ବୁକ୍ ଥିଲା। ଏଇଟା ହେଉଛି ଆଉ ଗୋଟେ ରୁମ୍, ଯେଉଁଠିକି ଆମର ଦୁଇଟା ବେଡ୍ ଅଛି। ଏଇ ରୁମ୍ଟା ଟିକେ ତା ଅପେକ୍ଷା ବଡ଼ ଅଛି। ଆଉ ୟାର ୱାସରୁମ୍ କେମିତି ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ହେଉଛି ତା ୱାସରୁମ୍। ହାଉସ୍ ବୋଟ୍ ଗୁଡ଼ାକ ମୁଁ ସବୁବେଳେ ମୁଭିରେ ଦେଖିଥିଲି, ବଟ୍ ରିଅଲ୍ରେ କେବେ ଏକ୍ସପିରିଏନ୍ସ କରିବି କେବେ ଭାବିନଥିଲି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆମେ ଆସିଥିଲୁ ଟୋଟାଲ୍ ପାଞ୍ଚ ଜଣ। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି କାଶ୍ମୀର ଆସିବା ପାଇଁ, ତାହେଲେ ହାଉସ୍ ବୋଟ୍ରେ ମଜା ନେବାକୁ ବିଲକୁଲ ବି ଭୁଲିବେନି। ତ ୟା ଭିତରେ ବହୁତ ସାରା ଫ୍ୟାମିଲିଜ୍ ବି ରହୁଛନ୍ତି। ମୁଁ ସେଇଟା ଦେଖିବା ହାଉସ୍ ପାଇଁ ବୋଟ୍ରେ ଜଣଙ୍କର ଆମର କିଛି ଘରକୁ ଯାଇଥିଲି। ରେଷ୍ଟ୍ରିକ୍ସନ୍ସ ଚାଲନ୍ତୁ, ଥାଏ, ମୁଁ ତାଙ୍କ ଯୋଉଟାକି ଘରକୁ ଆମକୁ ନେଇ ଫଲୋ ଦେଖାଉଛି କରିବା ପାଇଁ ପଡ଼େ। ପାଣି ଯେହେତୁ ଭିତରେ ବି ଏଇଟା କେତେ ପାଣି ଭିତରେ ସୁନ୍ଦର ରହିଛି ଭାବରେ ନା, ଘର କରି ଆମକୁ ଲୋକମାନେ କିଛିଟା ରୁଲ୍ କାଶ୍ମୀରରେ ଆଣ୍ଡ ରହୁଛନ୍ତି, ରେଗୁଲେସନକୁ ଦେଖିବେ। ଫଲୋ କରିବା ପାଇଁ ପଡ଼ିବ। ଏ ଅଙ୍କଲ ତାଙ୍କର ସ୍ତ୍ରୀ ଆଉ ତାଙ୍କର ଗୋଟେ ଝିଅକୁ ନେଇକି ରହୁଛନ୍ତି। ଏଇଟା ତାଙ୍କ ଘରକୁ ରାସ୍ତା। ଦେଖନ୍ତୁ, ଘର ଭିତରେ କେତେ ସୁନ୍ଦର। ନା ଅଛି ଏଠି ଗାଡ଼ି ମଟରର ଘୋ ଘା ସାଉଣ୍ଡ, ନା ଲୋକମାନଙ୍କର ପାଟିତୁଣ୍ଡ। ସବୁଠାରୁ ଦୂରରେ ସେମାନେ ରହି କେତେ ଆରାମରେ ରହୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତାଙ୍କ ଘର ଆଉ ଏ ସବୁ ଗୁଡ଼ାକ ପାଣି ଉପରେ ହିଁ ବନିଛି। ବର୍ଷା, ଖରା, ଶୀତ, ଏମାନେ ସବୁବେଳେ ଏଇ ପାଣି ଉପରେ ଯେଉଁ ଘର ବନିଛି, ତା ଭିତରେ ହିଁ ସେମାନେ ରହିଥାନ୍ତି। ମୁଁ ତାଙ୍କୁ ପଚାରିଲି, ଆପଣଙ୍କୁ ଡର ଲାଗୁନି, ସବୁବେଳେ ପାଣିରେ ରହୁଛନ୍ତି? ସେ କହିଲେ, ନା, ବର୍ଷ ବର୍ଷ ଧରି ଆମେ ଏଥିରେ ରହି ଆସୁଛୁ, ଆମକୁ ଡର ଲାଗେନି। ଏଇଟା ହେଉଛି ତାଙ୍କର ଗୋଟେ ରୁମ୍, ଯେଉଁଠି ତାଙ୍କ ୱାଇଫ୍ ବସିଛନ୍ତି। ଆଉ ଦେଖନ୍ତୁ, ଖଟ ଉପରେ କେତେ ସୁନ୍ଦର ସୁନ୍ଦର ପର୍ସିଆନ୍ କ୍ୟାଟ୍ ଅଛନ୍ତି। ମୁଁ ତ ବିଲେଇଙ୍କୁ ଦେଖିଲା ମାନେ ଭାଇ, ମୁଁ ଟୋଟାଲି ରହିପାରେନି। ମୁଁ ଯାଇକି ତାଙ୍କୁ ଧରିଲି। ଚାରିଟା ପର୍ସିଆନ୍ କ୍ୟାଟ୍ ସେ ରଖିଛନ୍ତି। ଏତେ ଗୁଲୁଗୁଲିଆ, ଏତେ ମୋଟା ମୋଟା ବିଲେଇ ଗୁଡ଼ା ନା, ଧରିଲେ ଟୋଟାଲି ଛାଡ଼ିବାକୁ ହିଁ ଇଚ୍ଛା ହେଉନଥିଲା। ସେମାନେ ଟୋଟାଲି ହେଲେ ଘରର କବାଟ ବି ଖୋଲନ୍ତିନି, କାରଣ ଯଦି ସେମାନେ ବାହାରକୁ ପଳେଇ ଆସିଲେ ଆଉ ପାଣିରେ ପଡ଼ିଗଲେ, ତାହେଲେ ବଞ୍ଚେଇବା ସତରେ ମୁସ୍କିଲ, କାରଣ ଏଠାକାର ପାଣି ବହୁତ ଥଣ୍ଡା। ୱାନ୍ସ ପଡ଼ିବ ନା, କୋଲାପ୍ସ ହେଇଯିବ ଦେହ। गुस्सा भी नहीं है, ये डरती है। काली वाली बहुत डरती है। ये नहीं आती है जल्दी जल्दी। अल्टीमेट ब्राइट स्किन का राज, पॉन्ड्स ब्राइट ब्यूटी रेंज का सबको पावरफुल ब्राइटनिंग इंग्रेडिएंट नाइसिनामाइड। ଏଠି ଆସି ପହଞ୍ଚିକି ଟିକେ ବୁଲାବୁଲି କଲା ପରେ ସତରେ ବହୁତ ଜୋରସେ ଭୋକ ଲାଗୁଥିଲା। ଆମ ପାଖରେ ଯାହା ସ୍ନାକ୍ସ ଥିଲା ଖାଇଲୁ, କାରଣ ଡିନର ଟାଇମ୍ ହେଇନଥିଲା। ଆପଣମାନଙ୍କୁ ଏବେ ଦେଖେଇବି, ଚାଲନ୍ତୁ, ଏଠି ରେଷ୍ଟ୍ରିକ୍ସନ୍ସ କ'ଣ କ'ଣ ଅଛି ହାଉସ୍ ବୋଟ୍ରେ, ଯେଉଁଟାକୁ ଆମକୁ ମାନେ ଫଲୋ କରିବା ଦରକାର। ଯେମିତିକି ଆମେ ହାଉସ୍ ବୋଟ୍ ଭିତରେ ବହୁତ ଜୋରସେ ଦୌଡ଼ି ପାରିବାନି କି ଚାଲିପାରିବାନି। ଯେହେତୁ ହାଉସ୍ ବୋଟ୍ରେ ୱାଟର୍ ନା ବହୁତ ଲିମିଟେଡ୍ ଥାଏ, ଆମେ ଏଠି ମାନେ ଡ୍ରେସ୍ ସଫା କରିପାରିବାନି କିମ୍ବା ଅନ୍ନେସେସରି ପାଣିକୁ ୱେଷ୍ଟ କରିପାରିବାନି। ଏଇଟା ତାଙ୍କର ରୁଲ୍ରେ ଅଛି। କୌଣସି ପ୍ରକାର ଓଦା କପଡ଼ାକୁ ଆଣି ଆମେ ଏଠି ଫର୍ଣ୍ଣିଚରରେ ରଖିପାରିବାନି, କାରଣ ସେଗୁଡ଼ା ସବୁ ଖରାପ ହେଇଯିବ। ଆଉ ହଁ, ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖିବାର ଅଛି। ଯଦି ଚୋରି ହେଲା, ସେଥିପାଇଁ ସେମାନେ ଦାୟୀ ନୁହନ୍ତି। ତାପରେ ଡିନର ତାଙ୍କର ସର୍ଭ ହୁଏ ରାତି 9ଟା ବେଳେ। ଆଉ ଯେତେବେଳେ ବି ଆପଣ ରାତିରେ ଶୋଉଛନ୍ତି, ରାତି 11ଟା ସୁଦ୍ଧା ସବୁ ଲାଇଟ୍ସ ଅଫ୍ କରିବା ପାଇଁ ପଡ଼ିବ। ଯଦି ମାନେ ବେଡ୍ ହିଟର ଆପଣ ୟୁଜ୍ କରୁଛନ୍ତି, ତ ରାତି 11ଟା ସୁଦ୍ଧା ସେଟାକୁ ବନ୍ଦ କରିବା ପାଇଁ ପଡ଼ିବ। ଏଠି ଟେମ୍ପରେଚର ଏତେ କମ୍ ଥାଏ ଯେ ଯଦି ଆମେ ରୁମ୍ ହିଟର ୟୁଜ୍ ନ କରୁଛେ କିମ୍ବା ବେଡ୍ ହିଟର ୟୁଜ୍ ନ କରୁଛେ, ତାହେଲେ ରାତିରେ ଏଠି ଶୋଇବା ଅସମ୍ଭବ। କାଶ୍ମୀରରେ କେବଳ ହାଉସ୍ ବୋଟ୍ ନୁହେଁ, ଏମିତି ବହୁତ ସାରା ଜାଗା ଅଛି ଯେଉଁଟାକୁ ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର ଜାଗା ଆମ ଇଣ୍ଡିଆ ଭିତରେ ବି ଅଛି। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ର ଏଠାକାର ଭ୍ୟୁ। ଆର୍ଟିକଲ୍ 370 ହଟିବା ପରେ ଏଠି ମାନେ ଅଲଗା ଷ୍ଟେଟ୍ସର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ସେମାନେ ବି ଆରାମସେ ଆସିପାରୁଛନ୍ତି। ଆମେମାନେ ସେଫଲି ଏଠି ଭିଜିଟ୍ କରିପାରୁଛେ। ତା ସହିତ ଏଠାକାର ଯେଉଁ ଲୋକମାନଙ୍କର ମାନେ ଇନକମ୍ର ସୋର୍ସ ବି ବନିପାରିଛି। ସେଥିପାଇଁ ମୁଁ thanks ଜଣାଇବା ପାଇଁ ଚାହିଁବି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ଯାହା ପାଇଁ ଏସବୁ ଜିନିଷ ଗୁଡ଼ାକ ଆଜି ପସିବଲ୍ ହେଇପାରିଛି। ଆଜିର ଏ ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦେଖେଇଲି ହାଉସ୍ ବୋଟ୍ରେ କେମିତି କ'ଣ ଆମେ ସ୍ପେଣ୍ଡ କଲୁ ଟାଇମ୍। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୁଲମାର୍ଗ, ସୋନମାର୍ଗ ଆଉ ଅଲଗା ବହୁତ ସାରା ଜାଗା ଗୁଡ଼ାକର ଭିଡ଼ିଓ, ଯେଉଁଠି ବରଫ ସହିତ ସ୍ନୋଫଲ୍ ବି ଆପଣ ଦେଖିବାକୁ ପାଇବେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଚାଲିଲି କଫି ପିଇବା ପାଇଁ। ରହୁଛି, ବାଏ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।